ନାଇଁ ନାଇଁ ଆମର ମୁଖ୍ୟମନ୍ତ୍ରୀ ଆମର ଜାଣିଥିବେ ସବୁ ବର୍ଷ ସିଏ ଆମର 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ସବୁବେଳେ ଜିତିକି ଆସୁଛନ୍ତି ତେଣୁକରି ଏଥରକ ଯେଉଁ ହେଇଥିଲା ଏତେ ବର୍ଷାରେ ବି ଦେଖନ୍ତୁ ଲୋକ ତାଙ୍କ ସ୍ୱ ଇଚ୍ଛାରେ ଆସିଛନ୍ତି ଯାହା ନବୀନ ବାବୁ ଆମ ଓଡ଼ିଶାର ଗର୍ବ ସେଥିଯୋଗୁଁ ଏତେ ଲୋକ ବର୍ଷାଇ ଖାତିର ନ କରିକି ଆସିଛନ୍ତି ଆମର ସିଏମ୍ଗୁଡ଼ିକୁ ରକ୍ଷା କରିବା ପାଇଁ କିନ୍ତୁ ଦୁର୍ଭାଗ୍ୟଜନକ ଆମେ ଯାଇପାରୁନୁ ଆଗକୁ ଗାଡ଼ି ପୁରା ଜାମ୍ ହେଇଯାଇଛି ଚେଷ୍ଟା କରୁଛୁ ଚାଲି ଚାଲିକି ଏଇଠି ଯାଇକି ଟିକିଏ ନବୀନ ବାବୁଙ୍କୁ ଦର୍ଶନ କରିକି ଆମେ ଆସିବୁ ଟ୍ରାଫିକ୍ ସମସ୍ୟା ଟିକିଏ ହେଇଗଲା ତ ସେଥିଯୋଗୁଁ ତଥାପି ଏଇଠି ବର୍ଷା ଛାଡ଼ି ଆସିଲାଣି ଲୋକ ଏଇଠି ଆସିଲେଣି ଆମର ବସ୍ରେ ଯେଉଁ ବସିଛନ୍ତି ଅନ୍ୟ ଓହ୍ଲେଇକି ସବୁ ଆସିବେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଆମର ସେଇଟା ଯେଉଁ ଇଏ ଯେଉଁ କେଉଁ ସଂସ୍ଥାଟା ଦେଇଛନ୍ତି ଯେଉଁ ସଂସ୍ଥାଟା ସଂସ୍ଥାଟା ନାଁ କ'ଣ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ପାଇଲେ ଦିଲ୍ଲୀର ଗୋଟେ ଅର୍ଗାନାଇଜର୍ କରିଦେଇଛନ୍ତି ନାଇଁ ଆମର ତ ଶୁଣିନଥିଲୁ ଏଥରକ ଶୁଣିଲୁ ଆଉ ଆୱାର୍ଡ ଥିଲା ଫାର୍ଷ୍ଟ ଟାଇମ୍